ଫାର୍ଷ୍ଟ ଟାଇମ୍ ଆଜି ଆମ ଘରେ ମାଛ ରାନ୍ଧିଲି। ଆଗରୁ କାହିଁକି ରାନ୍ଧିନଥିଲି, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଜି ମୁଁ ଘରକୁ ଆସିଛି 10 ଦିନ ରହିବା ପାଇଁ। ବାପା ମାଛ ଆଣିଥିଲେ ଆଉ ମୁଁ ଧୋଇବା ପାଇଁ ବସିଲା ବେଳେ ଆଗ ଜରିଟା ଫିଟେଇ ଦେଇଥିଲି। ବାପା କେତେଟା ମୁଣ୍ଡ ଆଣିଛନ୍ତି ଦେଖିଲା ବେଳକୁ ଦୁଇଟା ମୁଣ୍ଡ ଆଣିଛନ୍ତି। ମୁଁ ଜାଣିଥିଲି ସେ ଆଣିଥିବେ, କାରଣ ମୁଁ ଆସିଛି ଆଉ ମୁଁ ମୁଣ୍ଡ ଲାଞ୍ଜ ଛଡ଼ା ଆଉ କିଛି ଖାଏ ନା। ତାପରେ ମାଛକୁ ଧୋଇ ନେଇ ଆସିଥିଲି ଭାଜିବାକୁ। ସେତିକି ବେଳକୁ ମୋ ଝିଅ ଶୋଇଥିଲା, ଉଠି ପଡ଼ିଲା। ତାକୁ ଧରିକି ଗୋଟେ ହାତରେ ମାଛ ନେଇ ହେଉନଥିଲା। ପିଛା ମୁଁ ଏମିତି ଲଖେଇ ଲଖେଇ ଭାଜିବାକୁ ପଡ଼ିଲା। ମୋ ଭଉଣୀ ଆସି ଝିଅକୁ ନେଇଯାଇଥିଲା। ଆମ ଝିଅ କେମିତି ଗ୍ୟାସ୍କୁ ହେଇତ ହେଇତ କରୁଛି, ଦେଖୁନାହାନ୍ତି। ମାଛ ଭାଜିଲା ବେଳେ ଗୋଟେ ମାଛ ଭାଙ୍ଗି ଯାଇଥିଲା। ତାକୁ ଆମ ବିଲେଇ ନେଇ ଆସିଛି ଖାଇବା ପାଇଁ। ଏବେ ତ ଗ୍ରାଇଣ୍ଡର ହେଇଗଲା, କିନ୍ତୁ ଶିଳବଟାର ଯେଉଁ ଟେଷ୍ଟ ଏବଂ ଗ୍ରାଇଣ୍ଡର ଦେଇପାରିବ? ମସଲା ଅଧା କଷି ହେଇଗଲାରୁ ସେଥିରେ ଆଳୁ ପକାଇ ଦେଇଥିଲି ଆଉ ସିଝିଲା ଭିତରେ ଆଳୁ ବି ସିଝି ଯାଇଥିବ। ଆମ ଘରେ ଆଜି ମୁଁ ପ୍ରଥମ ଥର ପାଇଁ ମାଛ ରାନ୍ଧୁଛି। ଆଗରୁ କେବେ ରାନ୍ଧିନଥିଲି। ମୁଁ କ'ଣ, ମୋ ବୋଉକୁ ବି କେବେ ରାନ୍ଧିବାର ଦେଖିନଥିଲି। ସେତେବେଳେ ତ ଯେତେବେଳେ ତ ଆଇଁଷ ହେଲେ ବାପା ରାନ୍ଧନ୍ତି। ଆଉ ଆଜି ରାନ୍ଧୁଛି ବୋଲି ମୁଁ ଖାଲି ଅଗ୍ନିଦେବତାଙ୍କୁ ଡାକୁଛି, ଯେମିତି ତରକାରୀ ଭଲ ହୋଇଥାଉ ଆଉ ବାପାଙ୍କୁ ବି ଭଲ ଲାଗୁ। କାହିଁକିନା ଖଟି ଖଟି ଆସିବେ, ଯଦି ଶାନ୍ତିରେ ମୁଠାଏ ନ ଖାଇବେ, କ'ଣ ଭଲ ଲାଗିବ? ଜମା ବି ଭଲ ଲାଗିବନି। ତରକାରୀ ହେଲାରୁ ଗରମ ମସଲା ପକାଇ ଘୋଡ଼େଇ ଦେଇଥିଲି। ଖାଇଲା ବେଳେ ବାପାଙ୍କୁ ପଚାରିଲି, "ବାପା, ତରକାରୀ ଭଲ ଲାଗୁଛି?" ବାପା କହିଲେ, "ହଁ, ଭଲ ଲାଗୁଛି। କିଏ ରାନ୍ଧିଛି?" ମୁଁ କହିଲି, "ମୁଁ ରାନ୍ଧିଛି ବା।" "ନା, ହଁ ହଁ, ଭଲ ହେଇଛି।" ତାପରେ ବାପା ସବୁଥର ପରିକା ଆଜି ବି ତାଙ୍କ ମାଛରୁ ଅଳ୍ପ ମୋତେ ଦେଇ ଦେଇଥିଲେ ଖାଇବା ପାଇଁ। ସେ ସବୁବେଳେ ଏମିତି କରୁ। ଘରକୁ କାହିଁକି ଆସିଛି କହିବି ମୋ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।